4 ମାସ ତଳେ ହୋଇଥିଲା 22 କୋଟିର କାମ, ଏବେ ଉଠି ଯାଉଛି ଫଡ଼ା ଫଡ଼ା ପିଚୁ। ଦୋଷ ଲୁଚାଇବାକୁ ତରବରିଆ ଭାବେ ହେଉଛି ପ୍ୟାଚିଂ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜୀବନରେଖା କୁହାଯାଉଥିବା ପଟ୍ଟାମୁଣ୍ଡାଇ ରାଜନଗର ବ୍ରାହ୍ମଣୀ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ପୁରାତନ ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ଗାଡ଼ି ମଟର ଚଳାଚଳ 2018ରୁ ବନ୍ଦ ରହିଥିଲା। ରାଜ୍ୟ ସରକାର ଏହି ରାସ୍ତାର ପୁନଃନିର୍ମାଣ ପାଇଁ 2021ରେ 22 କୋଟି ଟଙ୍କା ମଞ୍ଜୁର କରିଥିଲେ। ଟେଣ୍ଡର ମାଧ୍ୟମରେ ଠିକାଦାର ନିଯୁକ୍ତି ପରେ ରାସ୍ତା ନିର୍ମାଣ ହୋଇଥିଲା। ମାତ୍ର ବର୍ଷେନ ପୁରୁଣୁ ଏବେ ରାସ୍ତାର ଅବସ୍ଥା ବେହାଲ, ବିଭିନ୍ନ ସ୍ଥାନରେ ପିଚୁ ଫାଟି ଆଁ କଲାଣି। ପଟ୍ଟାମୁଣ୍ଡେଇରୁ ଯେଉଁ ମଦନପୁରରେ ଯେଉଁ ବନ୍ଧ ରୋଡ଼ର ପ୍ରଶସ୍ତିକରଣ ହୋଇଥିଲା ସେଥିରେ 22 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମାସକ ତଳେ ବିଧାୟକଙ୍କ ଦ୍ୱାରା ଇନାଗୁରେସନ୍ କରାଯାଇଥିଲା, କିନ୍ତୁ ସେ ମାତ୍ର 2 ମାସ ଗଲାନି ସେ ରାସ୍ତା ନଷ୍ଟ ହୋଇକି ପିଚୁ ତାରୁ ମାଳାମାଳ ଜାଗାରେ ପିଚୁ ଉଠିଗଲାଣି, ଆଉ ପିଚୁ ତଳେ କାଦୁଅ ରହିଛି। ଏଇ ଟାଇପ୍ର ନିମ୍ନମାନର କାମ କଣ୍ଟ୍ରାକ୍ଟର କରି ତାର ଟଙ୍କାକୁ ନେଇ ଛୁ, ଆ ପାଇଁ ମୁଖ୍ୟତଃ ଦାୟୀ ଯନ୍ତ୍ରୀ ଆଉ କିଛି କର୍ମୀଙ୍କର, ରାଜନେତାଙ୍କର ବି ଏଥିରେ ଅଂଶ ଅଛି। 4 ମାସ ତଳେ ନିର୍ମାଣ ସରିଥିବା ଏହି ରାସ୍ତାରେ ଏବେ ପିଚୁ ଉଠି ଯାତାୟାତରେ ବାଧା ଉପୁଜୁଛି। ଏନେଇ ଜନସାଧାରଣଙ୍କ ଅଭିଯୋଗ ପରେ ତରବରିଆ ଭାବେ ପ୍ୟାଚ୍ କାମ କରିବାକୁ ଠିକାଦାର ମସୁଦା ଚଳାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ମିଶିକି ଆମେ ଅନେକ ବାର R&B ଅଧିକାରୀଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲୁ ଏବଂ ସେମାନେ ଆସିକି ବି ଆମ ସହିତ ଆଲୋଚନା କରିଥିଲେ ଯେ ନାଇଁ ଆମେ ଠିକ୍ ଭାବେ କାମ କରିବୁ, କିନ୍ତୁ ପରବର୍ତ୍ତୀ କ୍ଷଣରେ ସେଗୁଡ଼ାକ ପାଣିର ଗାର ଭଳି ସେମାନେ କେହି ବି ଆସିକି ରାସ୍ତା କାମ ତଦାରଖ କଲେନି। ଅନେକ ଟାଇମ୍ରେ ଠିକାଦାର ତାଙ୍କ ମନ ଇଚ୍ଛା କାମ କଲେ ଏବଂ ଯାହାର କାର୍ଯ୍ୟସ୍ୱରୂପ ଆମେ ଦେଖିଲୁ, ବୋଧ ହୁଏ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ଏଇଟା ମଧୁଚନ୍ଦ୍ରିକା ଚାଲିଥିଲା ଏବଂ ସେଥିରୁ କେମିତି ଲୁଟ୍ ହେଇପାରିବ ଏ ରାସ୍ତା ଉପରୁ ସେମାନେ ସେଇଥିରେ ଯୋଜନା କରିକି ଏ ରାସ୍ତାକୁ ଅତ୍ୟନ୍ତ ନିକୃଷ୍ଟ ଧରଣର କରାଯାଇଛି। ସରକାର ରାସ୍ତାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠିକାଦାର ପ୍ରୀତି ଯୋଗୁଁ ବିକାଶରେ ବାଧକ ସାଜୁଛି। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।